एक्सक्यूज मी जटिया जेना घटा कोउठी की जटिया जेना ओ नाली आंब ଆପଣ ଗୋଟେ କାମ କରିବେ ସିଧା ପଳେଇବେ ସିଧା ହେଇକି ଡାହାଣକୁ ଯିବେ ଡାହାଣ ଗଲା ପରେ ବାଁକୁ ଯିବେ ବାଁ ଗଲା ପରେ ଉପରକୁ ଉଠିବେ ଉପରକୁ ଉଠିକି ତଳକୁ ଖସିବେ ତଳକୁ ଖସିଲା ପରେ ଗୋଟେ ଗଳି ପଡ଼ିବ ସେଇଠିକି ଯିବି ନା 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 ତା ଆଗକୁ ଯୋଉ ଆଉ ଗୋଟେ ଗଳି ପଡ଼ିବ ସେଠିକି ଯିବି ନା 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 ସେଠିକି ଯିବେନି ତା ଆଗକୁ ଆଉ ଗୋଟେ ଗଳି ପଡ଼ିବ ସେଠିକି ଯିବିନି ସେଇଠିକି ହିଁ ଯିବେ ଭାଇ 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 ଆକ୍ଚୁଆଲି ଭାଇ ତମେ କ'ଣ ପାଇଁ ଯାଉଛ ସେଠିକି ଆକ୍ଚୁଆଲି ତାଙ୍କ ଝିଅ ସହିତ ମୋର ପ୍ରସ୍ତାବ ପଡ଼ିଛି ମାନେ ମୁଁ ତାଙ୍କର ଭାବି ଜୋଇ ହଁ ଯା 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 ଗଳି ଭିତରକୁ ଗାଡ଼ି ନେବନି ଭାଇ କାହାକୁ କ'ଣ କହିବ ଝିଅ ବାହାଘର ଏତେ ଟେନସନ ଚାରି ଧାମ ବୁଲି ପଳେଇ ଆସିବ କାମ ସରିଯିବ ଝିଅ ବାହାଘର କଲାକୁ ଚୁଟି ଉପୁଡ଼ି ଉପୁଡ଼ି ପଳେଇବ ଇଏ ଗାଁ ଲୋକ ସାହି ପଡ଼ିଶା କେହି ଭଲ ଲୋକ ନୁହଁ ଆରେ ମୁଁ କ'ଣ ତମର କିଛି କାମ କରିନାହିଁ ଆରେ ତମେ ଗୋଟେ ଠିକଣାଟେ ଦବନି ଗାଁ ଗୋଟେ ଜୋଇଟେ ଆସିବ ମୁଁ ତମର ସାହି ସାହି ଖାଇଦେଇଛି ସୁନ୍ଦରୀ ଆଚ୍ଛା ମଉସା ଏଠି ନାଲି ଆମ୍ବ ଘଟା କୋଉଠି କି କିଏ ଦେଲା ତୁ ଦେଖିଛୁ ତୋ ମୁହଁକୁ କହିଲୁ ନାଲି ଆମ୍ବ ତୋ ମୁହଁଟା ଗୋଟେ ପଣୁଷ ଭଳିଆ ଦେଖିବାକୁ ନାଲି ଆମ୍ବ କିଏ କହିଲା ଚିଞ୍ଚୁ ମତେ କିଏ ବାହାର ଯା ଏଠୁ ଶୁଣ ତମେ କେମିତି ଜାଣିଲ ମଉସା ମୁଁ ହଉଛି ଧନେଶ୍ୱର ଖଇନିଙ୍କ ସାନ ପୁଅ ମୁଁ ଆସିଥିଲି ନାଲି ଆମ୍ବଙ୍କ ଝିଅକୁ ଦେଖିବା ପାଇଁ ବାପା ବାପା ସକାଳୁ ସକାଳୁ ପାରାଦୀପରୁ ଶୁଖୁଆ ଧରି ଫ୍ଲାଇଟରେ ପଳେଇଲେଣି ଶୁଖୁଆ ଫ୍ଲାଇଟରେ ଯାଉଛି ଏଇଠି ମୋର ଭୁଲ ହେଇଯାଇଛି ମତେ ବାପା ବୋଲି ଡାକ ନାଲି ଆମ୍ବ ବାପା ଗାଁ ଲୋକ ସମୟ ଡାକୁଛି ତମେ ଡାକିଲେ କ'ଣ ହେଲା ଚୁଟୁ ଆଉ ଥରେ ଡାକ ନାଲି ଆମ୍ବ ବାପା ବାପା କାଟିଦିଅ ଖାଲି ନାଲି ଆମ୍ବ ନାଲି ଆମ୍ବ ହଉ ଯାଉଛି ଠେଲନି ପଛପଟୁ କିଏ ଠେଲେ एक्सक्यूज मी अरे बांगालोर ठार बालुगाँ जाए समस्ते मत कहती मु खांटी सुना पछर देखे तुम काय भावुच कहल मो पितल गिना आई फ्रेंड रिक्वेस्ट यू मोर वन एंड ओनली ससुर प्लीज जो हिसाब से मते एक्सेप्ट कर दिल्ली आहे ससुर मोरा तू साइड लव को मोरा एक्सेप्ट करा जमा करिबिनी अरे तोरा खात दिल्ली आहे ससुर मोरा तू साइड लव को मोरा एक्सेप्ट करा पूर्व पुरुषरू आहे चालीची ए कांड जाईसी आना हेई काई पुरौच मुंडा तमकू भादा डरे चिड़े मुचदी बहाना दबा किस्सा करिब रे तू नाली आंबा नाली नाली आंबा ए आंबा ए आंबा ए आंबा नाली आंबा नाली नाली आंबा ए आंबा ए आंबा ए आंबा मो ससुर के नाल्यंब करबो चला ए नाल्यंब हालो जेहन मारी तमे खरा बेड़िया खोजिले भी ताई बनी मो परिका छुआई तम स्कूटर मु देवी धोई चौतुक नेबी नहीं कथा दउची सासु देह छुई ज्वाई ससुर जोड़ी आमर हाइलाइट हम एथर आमे करिबा सिजिनी बेपार ड्राइवर तमें कंडक्टर भूमि से तेरी तमें हेल्पर हमें तो बार को टेली किसी करना रा अरे पंचायत
ଖାଲି ମତେ ପିତଳ କିନା ଶେଷରେ ଶେଷରେ ଟିବି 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 ହବ ଆରମ୍ଭ ନାଲି ଆମ୍ବ ନାଲି ନାଲି ଆମ୍ବ ଏ ଆମ୍ବ ଏ ଆମ୍ବ ଏ ଆମ୍ବ ନାଲି ଆମ୍ବ ନାଲି ନାଲି ଆମ୍ବ ଏ ଆମ୍ବ ଏ ଆମ୍ବ ମଉସା ଆମର କେତେ ଝିଅ ତମର ଉଷୁନା ଧାନ ତାହା ହବା ପାଇଁ କନ୍ୟା କନ୍ୟା ଶାଶୁମା ଜାଣିଛି ଆମ କନେକ୍ସନ ଆରେ ମିଆ ବିବିଙ୍କ ମନ ଉଛନ କାଇଁ ସାଜୁଛ ମିନ କେତନ ଦରକାର ଖାଲି ତମ ପରମିଶନ ହଁ ସରପଞ୍ଚକୁ କହିଦେବି ଏମଏଲଏ ସାଙ୍ଗେ କଥା ହେବି କରେଇଦେବି ତମ ବାର୍ଦ୍ଧକ୍ୟ ଭତ୍ତା ଶାଳୀକି ଟ୍ୟୁସନ କରିଦେବି EMI ତମ ଭରିଦେବି ମୁଁ ଜଇଁ ହେଲେ ତମ ରିଫାଇଡ ଆରେ ଅଫରରେ ଦେ ଦଉଛି ତମକୁ କରୁଛ ଇଗ୍ନୋର ମନ ବଳକୁ ଷ୍ଟ୍ରଙ୍ଗ କର ଜଇଁ ମୁଁ ଏକ ନମ୍ବର ନହେଲେ ନହେଲେ ଛୋଟ ମୁଣ୍ଡାରେ ନୂଆ ନାମ ତମ ହବ ଶୁଭାରମ୍ଭ ନାଲି ଆମ୍ବ ନାଲି ନାଲି ଆମ୍ବ ଏ ଆମ୍ବ ଏ ଆମ୍ବ ଏ ଆମ୍ବ ନାଲି ଆମ୍ବ ନାଲି ନାଲି ଆମ୍ବ ଏ ଆମ୍ବ ଏ ଆମ୍ବ ଏ ଆମ୍ବ ବାପା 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 ଇଏ କଣ ଟୋକା ତମ ଝିଅକୁ ନେଇକି ପଳେଇଲା ମୁଁ ଏବେ କଣ କରିବି ତମେ ଏବେ ଘରକୁ ଯାଅ ଘରକୁ ପଳେଇବି ସକାଳୁ ଘରକୁ ଡାକିଲ ଚା ପିଆଇଲ ମୋଠୁ 150 ଟଙ୍କା ଧାର ନେଇକି ଥଣ୍ଡା ପିଇଲ ଏତେ ବୁଲେଇଲା ପରେ ବି ଝିଅକୁ ଦବନି ମୋ ବୋଉକୁ ନ ପଚାରି ତମକୁ ବାପା ଡାକିଲି ସେଇଥିଲାଗି ତମକୁ ସମସ୍ତେ ଡାକୁଛନ୍ତି ନାଲି ଆମ୍ବ ନାଲି ଆମ୍ବ କଣ କହିଲୁ ନାଲି ଆମ୍ବ ମୁଁ ନାଲି ଆମ୍ବ ମୁଁ ନାଲି ଆମ୍ବ ନାଲି ଆମ୍ବ ନାଲି ଆମ୍ବ ଶୁଣ ଗୋଟେ ବହୁଟା ଶୁଣ ମୁଁ ନାଲି ଆମ୍ବ ମୁଁ ନାଲି ଆମ୍ବ କାଇଁ ସେମିତି ହଉଛ ଏ ଗାଁଟା ତାକୁ କଣ ଜାଣିନାହାନ୍ତି ତମେ ନାଲି ଆମ୍ବ ବୋଲି ଆରେ ଆମ ଝିଅଟା ଟିକେ ଯାଇଛି ଯାଉ ଟୋକାଟା ୟୁଟ୍ୟୁବରେ କାମ କରୁଛି 2 ପଇସା କମଉଛି ଆଉ ଝିଅ ବାହାଘର କରିଥିଲେ ତ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇତା ଦେଇଥାନ୍ତ ରାତ ଗାଇ ବାତ ଗାଇ ବଜାତ ବାଇକିନା ତୋର ଚୋକା ସେତିକ ପାଲା ହେଇଛି ଛାଡ଼ିବିନି